ଆଜିର ମଣିଷ ସମାଜର ଚାକଚକ୍ୟରେ ହଜିବାକୁ ପସନ୍ଦ କରୁଥିବା ବେଳେ ଓଂ ମା ହଟେଶ୍ୱରୀ ଶ୍ରୀ ଶ୍ରୀ କଳା ପରିଷଦ ରାମଲୀଳା ସମିତି ଟାଙ୍ଗୀ ଓଡ଼ିଶା ରାଜ୍ୟରେ ହେଉ ଅବା ଭାରତ ବର୍ଷରେ ହେଉ ଆମ କଳା ସଂସ୍କୃତି ବୁଡ଼ି ଯାଉଥିବା ବେଳେ କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଟାଙ୍ଗୀ କୋଟସାହିରେ ଏହି ରାମଲୀଳାକୁ ବଜାୟ ରଖିଛନ୍ତି। ଟାଙ୍ଗୀ ଗ୍ରାମବାସୀ ବୃନ୍ଦ ଟାଙ୍ଗୀ ଗ୍ରାମର ସଭାପତି ଅର୍ଜୁନ ଚରଣ ସ୍ୱାଇଁ ଓ ଉପସଭାପତି ଶାରଦାପ୍ରସନ୍ନ ମହାନ୍ତି, ମୁଖ୍ୟ ପରିଚାଳନା ଓ ସହନିର୍ଦ୍ଦେଶନା ରବୀନ୍ଦ୍ରନାଥ ମଲ୍ଲିକ, ରାମଲୀଳା ଜଗତର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶନା ଗୁରୁ ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା, ଉପଦେଷ୍ଟା ବୈଷ୍ଣବ ଚରଣ ମହାନ୍ତି ଓ ଉପଦେଷ୍ଟା କେଦାରନାଥ ସ୍ୱାଇଁ, କୋଷାଧ୍ୟକ୍ଷ ସୁଭାଶିଷ ନାଥ ଓ ଗ୍ରାମବାସୀଙ୍କ ଚେଷ୍ଟା ଅନୁପ୍ରାଣିତରେ ତାଙ୍କର ଆଖଡ଼ାଶାଳରେ ମୃତ୍ୟୁ ଯଜ୍ଞ ରାବଣୀ ବହିର ଗତ 4 ମାସ ହେବ ରିହର୍ସାଲ ଆରମ୍ଭ ଜାରି ରଖିଛନ୍ତି। 19/4/2022 ନିଜର ଗ୍ରାମ କୋଟସାହି ଯାତ୍ରା ପଡ଼ିଆରେ ତାହା ଉନ୍ମୋଚନ କରିବେ। ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।